ହାଏ, ଜୟ ଜଗନ୍ନାଥ। ତ ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ପଚାରିଥିଲେ ଯେ ଏଇ ମନ୍ଦିରର କିଛି ଅକୁହା କଥା ଜାଣିବା ପାଇଁ। ତ ଫାଇନାଲି ଆଜି ଆମେ ଆସିଛୁ ପାଇକପଡ଼ା। ତ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି, କାଳୀ ପ୍ରସାଦ ମିଶ୍ର, କୋଉଠୁ ଆଜି କିଛି ଏଇ ମନ୍ଦିରର ବିଶେଷତ୍ୱ ଉପରେ ଟିକେ ପଚାରି ବୁଝିବା। ଏ ମନ୍ଦିର କେବେ ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଏ ମନ୍ଦିରରେ କେମିତି କ'ଣ ପରିଚାଳନା ହୁଏ। ଚାଲନ୍ତୁ, ଆଜି ଆମେ ତାଙ୍କଠୁ ଟିକେ ପଚାରିକି ବୁଝିବା। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। 1733 ମସିହାରେ ଜୟପୁର ମହାରାଜାଙ୍କ ଅଧୀନରେ ଏଇ ପାଇକପଡ଼ା ଶ୍ରୀ ପାଇକପଡ଼ା ଶ୍ରୀ ପାତାଳେଶ୍ୱରଙ୍କ ମହାପ୍ରଭୁଙ୍କ ପାଖରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଥିଲେ ଜୟପୁର ମହାରାଜା। ସେହି ଦିନଠାରୁ ମହାପ୍ରଭୁ ସେଇଠି ତାଙ୍କର ମନ୍ଦିର ଥିଲା। କାଳକ୍ରମେ ସେଇ ମନ୍ଦିର ନଷ୍ଟ ହୋଇଯିବା ପରେ, ଯେତେବେଳେ ଆର୍ଥିକ ପରିସ୍ଥିତି ଏ ଅଞ୍ଚଳର ବହୁତ ମାନେ ନ୍ୟୁନ ଅବସ୍ଥା, ତେଣୁ ଠାକୁରଙ୍କୁ ସେ ପାତାଳେଶ୍ୱରଙ୍କ ମନ୍ଦିର ଭିତରକୁ ସ୍ଥାନାନ୍ତର କରାଗଲା। ସେଇଠି ପ୍ରଭୁ ପାଖାପାଖି 100 ବର୍ଷ ପରେ ପୂଜା ପାଉଥିଲେ, ହରି ହର ଏକାଠି ମିଶି। ତେଣୁ ଏଇ କିଛି ବର୍ଷ ତଳେ, 10ରୁ 15 ବର୍ଷ ମଧ୍ୟରେ ଆଉ ନୂତନ ମନ୍ଦିରଟା ଆମର ସ୍ଥାପନ ହେଲା। ନୂତନ ମନ୍ଦିର ତିଆରି ହେବା ପରେ ଆସନ୍ତା ଗତ ବସନ୍ତ ପଞ୍ଚମୀରେ ନୂତନ ମନ୍ଦିରର ପ୍ରତିଷ୍ଠା ହେଲା ଏବଂ ପ୍ରଭୁ ସେଇଠି ବିରାଜମାନ ହେଲେ। ସେଦିନ ଠାରୁ ସେଇଠି ବିରାଜମାନ ହେଲେ ଏବଂ ଆଜି ପୂଜା ପାଉଛନ୍ତି। ପ୍ରତ୍ୟେକ ମାନେ ରଥଯାତ୍ରା ହେଉଛି ଏଠି ବହୁତ ପୁରୁଣା। ରାୟଗଡ଼ା ଜିଲ୍ଲାରେ ତିନୋଟି ରଥଯାତ୍ରା ହେଉଥିଲା। ଗୋଟେ ହେଉଛି ରାୟଗଡ଼ା, ଆଉ ଗୋଟେ ହେଉଛି କଲ୍ୟାଣ ସିଂହପୁର, ପାଇକପଡ଼ା। ଏ ତିନୋଟି ରଥଯାତ୍ରା ହେଉଛି ରାୟଗଡ଼ା ଜିଲ୍ଲାର ସର୍ବପୁରାତନ ରଥଯାତ୍ରା। ଏଇଠି ଏହି ରଥଯାତ୍ରା ସହିତ ସାତ ଖଣ୍ଡ ଗାଁ ଏ ମନ୍ଦିର ସହିତ ସମ୍ପୃକ୍ତ। ସେମାନେ ପୂର୍ବପୁରୁଷରୁ ଆସି କିଏ ରଥ ଚକ ଦେଲା, କିଏ ଅଖ ଦେଲା, କିଏ ଗୁଜ ଦେଲା, କିଏ ନାୟିକା ଖମ୍ବ ଦେଲା, କିଏ ବିଭିନ୍ନ ପ୍ରକାର ସିଡ଼ି ଦେଲା, ଏଇ ପ୍ରକାର ମଧ୍ୟରେ ସେବା କାର୍ଯ୍ୟ କରିକି ଆସୁଥିଲେ। ବର୍ତ୍ତମାନ ଲୋକଙ୍କର ମଧ୍ୟ ସେହି ସାହାଯ୍ୟ ସହଯୋଗ ରହିଛି ଏଇଠି, ସେଇ ପ୍ରକାର ହିଁ ଚାଲିଛି। ପ୍ରଶାସନ ଏଇ ବର୍ଷ ପ୍ରଶାସନର ସାହାଯ୍ୟରେ ରଥ, ନୂଆ ରଥ ନିର୍ମାଣ ହେଲା ଏବଂ ପ୍ରଭୁ ନୂଆ ରଥରେ ଗୁଣ୍ଡିଚା ମନ୍ଦିରକୁ ଆସିଲେ ଏଇଠି। ଜଗନ୍ନାଥ ମନ୍ଦିରର କିଛି ଏମିତି କିଛି କୁହନ୍ତୁ ଯେ ଯେମିତି ଲୋକଙ୍କୁ ଲାଗିବ, ନାଇଁ, ଏଠି କିଛି ମହାତ୍ମତା ଅଛି ଠାକୁରଙ୍କର। ତ ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ। ଏଇଠି ଆଜ୍ଞା ସକଳ ଦେବ, ସବୁ ଦେବତା ପୂଜା ପାଉଛନ୍ତି। ଶୈବ କ୍ଷେତ୍ର, ବିଷ୍ଣୁଧାମ ଏବଂ ଶକ୍ତିପୀଠ, ତ୍ରିଶକ୍ତିର ମିଳନ ସ୍ଥଳ ଏଠି। ଏଇଠି ରହିଲେ ଶିବ ରହିଲେ, ଏଇଠି ରହିଲେ ଶକ୍ତି ରହିଲେ, ଏଇଠି ରହିଲେ ବିଷ୍ଣୁ ରହିଲେ। ବିଷ୍ଣୁଙ୍କ ରୂପରେ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତି ରହିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇଠି ତ ମାନେ କୋଉ କାଳରୁ ପୂଜା ପାଇ ଆସୁଛନ୍ତି। ଏ ସ୍ୱୟଂ ପ୍ରଭୁ ନିଜେ ମାନେ ବିରାଜମାନ ଅଛନ୍ତି ଏଇଠି, ଯଦ୍ୱାରା କି ଆମ 2015 ମସିହାରେ ନବକଳେବର ମଧ୍ୟ ହେଇଥିଲା। ନବକଳେବର ତ ପୁରୀରେ ମଧ୍ୟ କିଛି ମାନେ ଏପଟ ସେପଟ ହେଇଥିଲା, କିନ୍ତୁ ଆମର ଏତେ ସୁଚାରୁ ରୂପେ ଆଉ ଏତେ ସୁନ୍ଦର ଭାବରେ ନବକଳେବର ହେଲା। ଠାକୁରଙ୍କର ଏତେ ଆଶୀର୍ବାଦ ଥିଲା ଏଇଠି, ମାନେ ବହୁତ ସମାଗମ, ମାନେ ଯେମିତି ରଥ ଶଗଡ଼ି କରିକି ଯୋଉ ପ୍ରକାର ଦାରୁ ଅଣାଯାଏ, ଯୋଉ ପ୍ରକାର ଗଛ ମାନେ ଦାରୁ କଟାଯାଏ, ଯୋଉ ପ୍ରକାର ପୂଜା ହୋଇଥାଏ, ପ୍ରଭୁଙ୍କର ପ୍ରତିଷ୍ଠା ହେଇଥାଏ, ସେ ପ୍ରକାର ବହୁତ ସୁନ୍ଦରରେ ଆମର 2015 ନବକଳେବର ହେଲା। ଠାକୁରଙ୍କର ପ୍ରତିଷ୍ଠା ହେବା ପରେ ଲୋକଙ୍କର ବହୁତ ସମାଗମ ଥିଲା ଏବଂ ଲୋକ ମଧ୍ୟ ବହୁତ ବହୁତ ଭାବରେ ଏଠିକି ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସବୁ ଠାକୁର ରହିଲେ, ତ୍ରିଶକ୍ତ ମିଳନ ସ୍ଥଳ ଏଠି, ତେଣୁ ଲୋକ ମଧ୍ୟ ବହୁତ ସମାଗମ ଆସୁଟି ଆସୁଛନ୍ତି ଏଠି। ଅଶେଷ ଧନ୍ୟବାଦ। ଆଚ୍ଛା, ଲାଷ୍ଟରେ ମୁଁ ଜାଣିବାକୁ ଚାହୁଁଛି, ପ୍ରଶାସନକୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ ମନ୍ଦିରକୁ? ଏତିକି ନିବେଦନ କରିବି, ଗମନାଗମନର ସୁବିଧା ଏବଂ ମନ୍ଦିର ପରିଚାଳନା ତଥା ମନ୍ଦିରରେ ଯାହା କିଛି ଆଉ ବାକି ରହିଛି କାମ, ସେସବୁ ଯଦି ସମ୍ପୂର୍ଣ୍ଣ କରାଯାଏ, ଲୋକମାନଙ୍କର ଯିବା ଆସିବା ସୁବିଧା ଯଦି କରାଯାଏ, ରହିବା ପାଇଁ ସୁବିଧା କରାଯାଏ, ପାଣି ବ୍ୟବସ୍ଥା କରାଯାଏ, ତାହେଲେ ଲୋକମାନେ ଆସିଲେ ଲୋକଲୋଚନକୁ ମନ୍ଦିରଟା ଆହୁରି ଉନ୍ନତ ହେଇକି ଯିବ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କ ବାର୍ତ୍ତାଟି ପ୍ରଶାସନ ପାଖରେ ନିହାତି ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।